ଜଙ୍ଗଲୀ ବାଦାମ ଫଳରୁ ଆମକୁ ପକ୍ଷୀ କରିବାକୁ ହେଲେ ଗୋଟେ ଜଙ୍ଗଲୀ ବାଦାମ ଫଳ, କାଗଜ, ସ୍କେଚ୍ ପେନ୍, କଇଁଚି ଆବଶ୍ୟକ। ଗୋଟିଏ କାଗଜକୁ ନିଅ, ତାକୁ କୋନ୍ ଆକାରରେ ଭାଙ୍ଗ, ଗୋଟେ ସେଲୋ ଟେପ୍ ଲଗାଇ ଦିଅ, ତାର ତଳ ଅଂଶକୁ ସମାନ କରିବା ପାଇଁ କଇଁଚିରେ କାଟିଦିଅ। ବର୍ତ୍ତମାନ ଏଇ କୋନ୍ରେ ଦୁଇଟି ଆଖି କର, ସ୍କେଚ୍ ପେନ୍ରେ ଟିକିଏ ଅଠା ଦେଇ ଆକୁ ସେଇ ଜଙ୍ଗଲୀ ବାଦାମ ଫଳରେ ଲଗାଇ ଦିଅ। ଦେଖ, ଏହା ପକ୍ଷୀ ପରି ଦେଖାଯାଉନି? ଦେଖ, ଏହା ଦାନା ଖୁଣ୍ଟିଲା ପରି ଦେଖାଯାଉଛି। ଆଗକୁ ଆଗକୁ ଢଳି ଢଳି ସତେ ଯେମିତି ଦାନା ଖୁଣ୍ଟୁଛି। ତା ଆଗରେ ଦାନା ଅଛି ଏବଂ ସେ ଦାନା ଖୁଣ୍ଟୁଛି। ମୁଣ୍ଡରେ ଗୋଟେ ଚୂଳ ବି ଅଛି, ଠିକ୍ ପକ୍ଷୀ ପରି ଦେଖାଯାଉଛି। ଦେଖ, ବର୍ତ୍ତମାନ ସେଇ ପକ୍ଷୀର ଥଣ୍ଟଟିକୁ ଆଗପଟୁ କାଢ଼ି ପଛପଟେ ଯୋଡ଼। ଏହା ଆଉ ଗୋଟେ ପକ୍ଷୀ ପରି ଦେଖାଗଲା। ଏ ପକ୍ଷୀର ଲାଞ୍ଜଟି ବଡ଼। ଏ ଜଙ୍ଗଲୀ ବାଦାମ ଫଳରେ ଦୁଇଟା ଆଖି କର ଏବଂ ସେଇ ଗୁଜିଆ ଅଂଶକୁ ରଙ୍ଗ ଦେଇଦିଅ। ଏହା ଆଉ ଗୋଟେ ପକ୍ଷୀ ପରି ଦେଖାଯିବ। ଦେଖ, ତା ଲାଞ୍ଜ ଭିତରେ ଟିକିଏ ହଲାଇ ଦେଲେ ସେ କେଡ଼େ ସୁନ୍ଦର ହଲୁଛି। ବର୍ତ୍ତମାନ ଦୁଇଟା ଶୁଖିଲା ଜଙ୍ଗଲୀ ବାଦାମ ଫଳରେ ଆମେ ଏମିତି ଦୁଇଟା ପକ୍ଷୀ କରିପାରିବା। ବର୍ତ୍ତମାନ ଜଙ୍ଗଲୀ ବାଦାମ ଫଳଟିଏ ନିଅ, ସେଥିରେ ଆଖି ଦୁଇଟି କର ଏବଂ କାଗଜରେ ସରୁ ସରୁ ଦୁଇଟା କୋନ୍ କରି ଯେମିତି ହାତୀ ଦାନ୍ତ କରି ତାକୁ ଲଗାଅ। ଇଏ ଏବେ ଗଣେଶଙ୍କ ମୁହଁ ପରି ଦେଖାଗଲା, ଗୋଟିଏ ଲମ୍ବା ଶୁଣ୍ଢ ଏବଂ ଦୁଇଟା ଦାନ୍ତ, ଠିକ୍ ଗଣେଶଙ୍କ ପରି ଦେଖାଯାଉଛି।